ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଖିଚୁଡ଼ି ତିଆରି କରିବାକୁ ଯାଉଛି। ଦେଖନ୍ତୁ, ଖିଚୁଡ଼ି ପାଇଁ ନେଇଛି ମୁଁ ମୁଗ ଡାଲି 200 ଗ୍ରାମ। ତାକୁ ସେଥିରେ ମୁଁ ମୁଗ ଡାଲି 200 ଗ୍ରାମ, 300 ଗ୍ରାମ ଚାଉଳ, ଅରୁଆ ଚାଉଳ। ଆପଣ ଯେକୌଣସି ଅରୁଆ ଚାଉଳ ନେଲେ ଚଳିବ। ମୁଁ ଜିରା ରାଇସ୍ ଚାଉଳ ନେଇଛି। ତାକୁ ସେଥିରେ ମୁଁ ଖିଚୁଡ଼ି ତିଆରି କରିବି। ତାପରେ ମୁଗଟାକୁ ପ୍ରଥମେ, ମୁଗ ଡାଲିଟାକୁ ପ୍ରଥମେ ମୁଁ ଭାଜିଦେବି। ବେଶୀ ଲାଲି ହେଇ ଭଜା ହେବନି, ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଭାଜିଲେ ହେବ। ତାକୁ ଦେଖନ୍ତୁ, ମୁଁ ଏହିପରି ଭାବରେ ବାରମ୍ବାର ନ ଚଲେଇଲେ ସିଏ ପୋଡ଼ିଯିବ। ଗୋଟେ ପଟ ପୋଡ଼ିଯିବ, ଗୋଟେ ପଟ କଞ୍ଚା ରହିବ। ସେଥିପାଇଁ ଲଗାତାର ଏମିତି ତାକୁ ଭାଜିବାକୁ ପଡ଼ିବ। ଭାଜିଲେ ଆମର ମୁଗ ଡାଲିଟି ରେଡ଼ି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଲାଲି ହେଇ ଆସିଲାଣି ଧୀରେ ଧୀରେ। ତାକୁ ମୁଁ ମୁଗ ଡାଲିଟି ମୋର ହେଇଗଲା। ତାପରେ ମୁଁ ସେଥିପାଇଁ କେତେ ପରିବା ନେଇଛି ଏଠି ଦେଖନ୍ତୁ। ଏହିପରି ଭାବରେ ଆମର ମୁଗ ଡାଲିଟି ଭଜା ହେଇଗଲା। ତାପରେ ମୁଁ ସେ ପାଇଁ, ଖିଚୁଡ଼ି ପାଇଁ ମୁଁ ପରିବା କିଛି ନେଇଛି। ଦେଖନ୍ତୁ, ମୁଁ ଆଳୁକୁ କାଟି, ଚୋପା ଛଡ଼େଇ କାଟି ନେଇଛି ଛୋଟ ଛୋଟ କରି, ଫୁଲକୋବି, ବିନ୍ସ, ଗାଜର, ଟମାଟୋ 2ଟା ଆଉ ମଟର, ଗ୍ରୀନ୍ ମଟର, ଫ୍ରେଶ୍ ମଟର ତାକୁ ନେଇଛି। ଏଥିରେ ମୁଁ ଗୋଟେ ଡେକ୍ଚି ବସେଇଲି, ଗ୍ୟାସ୍ରେ ଡେକ୍ଚି ବସେଇଲି। ସେଥିରେ ମୁଁ ଗୁଆ ଘିଅ, ସରସ୍ୱତୀ ପୂଜା ପାଇଁ ସ୍ପେଶାଲ୍ ମୁଁ କରୁଛି, ଭୋଗ ଲଗେଇବା ପାଇଁ ଠାକୁରଙ୍କ ପାଖରେ। ମାଆଙ୍କର ପ୍ରିୟ ହେଉଛି ଭୋଗ, ହଳଦିଆ ଭାତ। ସେଥିପାଇଁ ଖେଚୁଡ଼ିଟା ମାଆଙ୍କର ବହୁତ ପ୍ରିୟ। ସେଥିରେ ମୁଁ ବସେଇଛି, ଦେଇଦେଲି, ଗୁଆ ଘିଅରେ କରୁଛି। ଗୁଆ ଘିଅ ଦେଇଦେଲି ଗୋଟେ ଚାମଚ। ସେଥିରେ ଆଳୁ, ଫୁଲକୋବି ଏସବୁ ଭଲ ଭାବରେ ଧୋଇ ତାକୁ ମୁଁ ଦେଇଦେଲି। ତା ଦେହରେ ଗାଜର ଟିକେ ଦେଇଦେଲି, ଗାଜର କାଟିକି ରଖିଥିଲି, ସେଇଆକୁ ଦେଇଦେଲି। ତାକୁ ଆଗେ ପ୍ରଥମେ ଭଲ ଭାବରେ ଭାଜି ନେବା, କାହିଁକି ନା ପରିବାଟା ଯେତେ ଭଜା ହେବ, ପରିବା ଖେଚୁଡ଼ି ସେତେ ଟେଷ୍ଟ ଆସିବ। ଦେଖନ୍ତୁ, ତାପରେ ବିନ୍ସ ଥିଲା, ବିନ୍ସ ବି ତାକୁ ଦେଇଦେଲି। କଟା ପରିବାରୁ କିଛି ମୁଁ ଦେଇଦେଲି ଆଉ ମଟର ସବୁ ରହିଲା। ତା ଦେହରେ ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀଟାକୁ ଏମିତି ଭାବରେ ପରିବାରେ ଦେଇ ତାକୁ ସନ୍ତୁଳିବାକୁ ପଡ଼ିବ। ତାକୁ ଦେଖନ୍ତୁ, ମୋର ଭଜା ହେଇଗଲା। ମୁଁ ପରିବାଟାକୁ କାଢ଼ି ନେଲି। ତାପରେ ପୁଣି ସେ ଡେକ୍ଚିଟାକୁ ବସେଇଲି। ସେଥିରେ 2 ଚାମଚ ଘିଅ ଦେଲି। ଘିଅ ଗରମ ହେଇ ଆସିଲା। ଗୋଟା ମସଲା ମୁଁ କିଛି ରଖିଛି, ସେଥିରେ ମୁଁ ଦେଇଦେଲି। ଗୋଟା ମସଲାରେ ତାର ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି ଆଉ ତେଜପତ୍ର, ଏକୁ ସବୁ। ତାକୁ ଗୋଟା ମସଲାଟା ଟିକେ ଭାଜି ହେଇ ଆସିବ। ତାପରେ ସେଥିରେ ମୁଁ କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟ କିଛି ରଖିଛି, ସେଥିରେ ମୁଁ ଦେଇଦେଲି। ସେ କଞ୍ଚା ଲଙ୍କା ଅଦା ପେଷ୍ଟଟାକୁ ଭଲ ଭାବରେ ଭାଜିଦେବା। ତା ଦେହରେ ମୁଁ ଟମାଟୋ ଥିଲା, ଟମାଟୋକୁ ବି କାଟିକି ତା ଦେହରେ ଦେଇଦେଲି। ସେଥିରେ ତାପରେ ତାକୁ ତା ଦେହରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଏଇସବୁ ତାକୁ ଦେଇ ମୁଁ ଭଲ ଭାବରେ, ଧନିଆ ପାଉଡ଼ର ଟିକେ, ଏସବୁ ସବୁ ଦେଇଦେଲି। ତାକୁ ମୁଁ ଭଲ ଭାବରେ ଚାଉଳ ଡାଲି ସବୁ ଦେଇ ତାକୁ ଭଲ ଭାବରେ କଷିଦେଲି। ଦେଖନ୍ତୁ, ଏହିପରି ଭାବରେ ସେ ମସଲାରେ ମୋର ଚାଉଳ ଡାଲି ଟିକେ ଭଲ ଭାବରେ କଷିଯିବ। କଷିଗଲା ପରେ ସେଥିରେ ମୁଁ, ଦେଖନ୍ତୁ, ଭଜା ହେଇ କଷି ହେଇଗଲାଣି। ସେଥିରେ ମୁଁ ପରିବା ସବୁ ପକାଇଦେବି। ପରିବା ସବୁ ପକାଇଦେଲି, ତାକୁ ଭଲ ଭାବରେ ଗୋଳେଇ ଦେଲି। ତାକୁ ସେ ତାକୁ ବି ମଧ୍ୟ ଟିକେ ଭାଜିବାର ଅଛି। ତାପରେ ମୁଁ ଗରମ ପାଣି ତାକୁ ସେଥିରେ ଦେବି। ଯେତିକି 3-4 କପ୍ ମୁଁ ଗରମ ପାଣି ଦେଇଦେଲି। ମଝିରେ ମଝିରେ ତାକୁ, ଯଦି ପାଣି ଶୁଖିଯିବ, ମଝିରେ ମଝିରେ ତାକୁ ଦେଖିକି ପାଣି ବି ଦେଲେ ଚଳିବ। ଗରମ ପାଣି କିନ୍ତୁ ଦେବେ, କଞ୍ଚା ପାଣି ଦେବେନି। ତାପରେ ମୁଁ ବିଟରୁଟ୍ କିଛି ରଖିଥିଲି, ବିଟରୁଟ୍ ବି ଦେଇଦେଲି। ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ ନାହିଁ। ସେଥିରେ ଚିନି ଟିକେ ଦେଲି ଭଲ ଟେଷ୍ଟ ଆସିବା ପାଇଁ। ତାପରେ ଲୁଣ, ସ୍ୱାଦ ମୁତାବକ ଲୁଣ ଦେଇଦେବେ। ଲୁଣ ଭଜା ବେଳେ ଦିଆ ହେଇଥିଲା, କଷିଲା ବେଳେ ଦେଇଥିଲି, ଏବେ ବି ଲାଷ୍ଟକୁ ମୁଁ ଦେଇଦେଲି। ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେଲି। ତାକୁ 10 ମିନିଟ୍ ହେଇଗଲା। ତାକୁ କାଢ଼ିକି ଦେଖିଲି, ଅଧା ଅଧା ମୋର ହେଇଗଲାଣି। ସେଥିରେ ମୁଁ ଗ୍ରୀନ୍ ମଟର ରଖିଥିଲି, ସେ ଗ୍ରୀନ୍ ମଟରଟାକୁ ତା ଦେହରେ ଦେଇଦେଲି। ଦେଖନ୍ତୁ, ତାକୁ ଘୋଡ଼େଇ ଦେଲି 10 ମିନିଟ୍ ପାଇଁ। ପୁଣି 10 ମିନିଟ୍ ପାଇଁ ମଝିରେ ମଝିରେ ଟିକେ ଟିକେ ଚଲାଉଥିବେ, ନହେଲେ ଲାଗିଯିବ। ମଝିରେ ପାଣି ଦରକାର ଥିଲେ ତାକୁ ଦେଉଥିବେ। ମୋ ଚ୍ୟାନେଲ୍ଟିକୁ ଦେଖିବେ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ରଖିଥିଲି, ତାକୁ ମଧ୍ୟ ସେଥିରେ ଦେଇଦେଲି। ଆଉ ଲାଷ୍ଟକୁ ଧନିଆ ପତ୍ର କିଛି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଆଉ ଗୋଟେ ଗୁଆ ଘିଅ 1 ଚାମଚ, ତାକୁ ଦେଇ ଭଲ ଭାବରେ ଓଲଟ ପାଲଟ କଲି। ମୋର ଖେଚେଡ଼ିଟା ଆପଣ ଦେଖୁଛନ୍ତି, ପୁରା ପରଫେକ୍ଟ ହେଇଗଲା, ରେଡ଼ି ପୁରା। ଆଉ ଏଥର ମୁଁ ତାକୁ ସର୍ଭ କରିବି। ରହିଲି।